ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଗତ 5 ତାରିଖରେ ଗଣେଶ ପୂଜା ଭସାଣ ଦେଖିବାକୁ ଆସି ଫେରିବା ବେଳେ ଜଣେ ନବମ ଶ୍ରେଣୀ ଛାତ୍ରୀକୁ କାର୍ ଭିତରେ ଜୋର ଜବରଦସ୍ତ ଦୁଷ୍କର୍ମ କରାଯାଇଥିବା ଘଟଣାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଜି ଉଦୟଗିରି ବିଧାୟକ। ଗତ 5 ତାରିଖରେ ହୋଇଥିବା ଘଟଣାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ବୋଲି କହିଛନ୍ତି। ଏହି ଘଟଣାରେ ଯଦି ସମ୍ପୃକ୍ତ ଥିବା ଅଭିଯୁକ୍ତକୁ 48 ଘଣ୍ଟା ଭିତରେ ଯଦି ଧରା ନଯାଏ, ତାହେଲେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାରିଙ୍ଗବାଡ଼ି ଥାନା ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍। ଦେଖନ୍ତୁ, ଦାରିଙ୍ଗବାଡ଼ିରେ ଯେଉଁ ଏକ ଦୁଷ୍କର୍ମ ହୋଇଛି ନାବାଳିକା ପ୍ରତି, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ବର୍ତ୍ତମାନ ମୁଁ ଆଗରୁ ବି କହିସାରିଛି, ଆମେ 48 ଘଣ୍ଟା ପୋଲିସକୁ ସମୟ ଦେଇଛୁ। ଯଦି 48 ଘଣ୍ଟା ଭିତରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମହିଳାମାନଙ୍କୁ ନେଇ ଗଠନ କରାଯିବ। ସେମାନେ ତଦନ୍ତ ରିପୋର୍ଟ ଦେଲା ପରେ ଆମେ ଥାନା ଘେରାଉ କରିବୁ ଏବଂ ପୋଲିସ ବିରୁଦ୍ଧରେ ଯେଉଁ ଅବହେଳା ପ୍ରଦର୍ଶନ କରିଛି ପୋଲିସ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏଫଆଇଆର୍ ହଉ ହଉ ପ୍ରଥମେ ତାକୁ ଟେଷ୍ଟ କରିବା କଥା, ମାନସିକ ଷ୍ଟେଟମେଣ୍ଟ କରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ 10:30 ପର୍ଯ୍ୟନ୍ତ ମୁଁ ଇନଫର୍ମେସନ୍ ନେଇଥିଲି କୋର୍ଟରୁ, କୋର୍ଟରେ ଏଫଆଇଆର୍ ପହଞ୍ଚି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ଏଇ ଘଟଣାକୁ ରଫାଦଫା କରିବାରେ ବ୍ୟସ୍ତ ଅଛି। ରାଜ୍ୟ ସରକାର ଅପାରଗ ହେଲେ ଏସବୁ ଜିନିଷ ହୁଏ। ତେଣୁ ରାଜ୍ୟ ସରକାରଙ୍କର ବି ଆମେ ଚେତାଇ ଦେବାକୁ ଚାହୁଁଛୁ, ରାଜ୍ୟ ସରକାର ତୁରନ୍ତ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ ଏବଂ ନାବାଳିକାକୁ ନ୍ୟାୟ ପ୍ରଦାନ କରନ୍ତୁ। ରେପ୍ ହଉ, ମର୍ଡ଼ର ହଉ, ଦୁଷ୍କର୍ମ ହଉ, ଯାହା ବି ହଉ, ଏଟା ନିନ୍ଦନୀୟ। ଆମେ କଂଗ୍ରେସ ତରଫରୁ, ସେ ଯେହେତୁ ମୋ କନଷ୍ଟିଚ୍ୟୁଏନ୍ସିର ଘଟଣା ଘଟିଛି, ମୁଁ ବେଶୀ ଦୁଃଖିତ ଆଉ ମର୍ମାହତ। ତ ସରକାର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଥାନା ଘେରାଉ କରିବୁ, ସରକାରଙ୍କୁ ଚେତେଇବୁ ଆଉ ସେ ଯେମିତି ପୀଡ଼ିତା ନ୍ୟାୟ ପାଇବ, ସେଥିପାଇଁ ଆମେ ଶେଷ ପର୍ଯ୍ୟନ୍ତ। ଆପଣ ଥାନା ଘେରାଉ କରି ଯଦି ସରକାର ନ ଶୁଣନ୍ତି, ତାହେଲେ କ'ଣ ପଦକ୍ଷେପ? ଥାନା ଶୁଣିବା ବାଧ୍ୟ ଆମେ। ସେ ସରକାର ଶୁଣିବେ, ବାଧ୍ୟ ଶୁଣିବେ। ନହେଲେ ଆମେ, ମୁଁ ତ ଏମଏଲଏ ଅଛି, ବିଧାନସଭାରେ ଆମେ ଉଠେଇବୁ। ୟା ପୂର୍ବରୁ ମଧ୍ୟ ଆମେ ବିଧାନସଭାରେ ଉଠେଇଛୁ। ବିଧାନସଭାରେ ଏଇ ଯେଉଁ ଦୁଷ୍କର୍ମ ଗୁଡ଼ାକ ହେଉଛି, ସେଥିପାଇଁ ସେଠିକି ମାନେ ଆମେ ଉଠାଇଲା ସେଠିକି ସେମାନେ ଆମକୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ। ତ ଏ ସରକାର ଏ ପ୍ରତି ସେତେ ଗୁରୁତ୍ୱ ନେଉନାହାନ୍ତି। ସେଥିପାଇଁ ଏଥର ଏ ବିଧାନସଭାରେ ଆମେ ଆଉ ଥରେ ଉଠାଇବୁ। ଯଦି ସେମାନେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ତାହେଲେ ଆଉ ଥରେ ବିଧାନସଭା।